ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଏଇଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ଆମେ ଆପଣଙ୍କ ପାଖରେ ଦେଖେଇବୁ। ସିଏ ଆଉ କେହି ନୁହନ୍ତି, ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ ଜଗବନ୍ଧୁ ମହାଳି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣ ଜଣେ ଜନ୍ମରୁ ଦିବ୍ୟାଙ୍ଗ। ଆଜ୍ଞା, ତାହା ସତ୍ତ୍ୱେ ବି ଆପଣ ଏଇ ଯେଉଁ ଦିବ୍ୟାଙ୍ଗକୁ ହାର ମାନ ପକେଇକି ଆପଣ ଆଜି ରୋଜଗାରକ୍ଷମ ହେଇଛନ୍ତି, କ'ଣ କହିବେ? ସେଇ ମୁଁ ତ କିଛି କରିପାରିବିନି, ମୁଁ ତ କାମ କରୁଛି, ଏଇ ତ ସାଇକେଲ କାମଟେ କରୁଛି, ବା ଯାହା ମୋର ସେଇଟାର ପରିବାର ପୋଷୁଛି। ସରକାର ତରଫରୁ ମିଳୁଛି ଭତ୍ତା 700 ଟଙ୍କା ମିଳୁଛି, ଚାଉଳ ପାଇଁ ଫ୍ୟାମିଲି 5 କିଲୋ ନେଖା 15 କିଲୋ ଚାଉଳ ମିଳୁଛି। ଏଇଆ ଯାହା 50,000 ଇନକମ୍ ହେଉଛି, ମୋର ଏ ଚଳୁଛି। ଆଉ ସରକାର ତରଫରୁ ମୁଁ କହୁଛି ଯେ କିଛି ଲୋନ୍ ଆକାରରେ କିଛି ପଇସା ହେଲେ ମୁଁ ଦୋକାନଟା ଟିକେ ବଢ଼େଇକି ଭଲ ଭାବେ କରିପାରେ। ଆପଣଙ୍କ ପରିବାରର କେତେ କେତେ ମାନେ କିଏ ଅଛନ୍ତି ଏବଂ କେତେ ଜଣ ପରିବାର ଆପଣଙ୍କର? ମୋର 2 ଝିଅ, 1 ପୁଅ, ମୋ ସ୍ତ୍ରୀ, ଆଉ ମୋ ବାପା ଅଛନ୍ତି। ଆପଣଙ୍କ ପାଖାପାଖି 6-7 ଜଣ ପରିବାରର ସଦସ୍ୟ। ତେବେ ଆପଣ ଏଇ ଯେଉଁ ଚଳିବା ପାଇଁ କେଉଁଠୁ ଅର୍ଥ ଆଣନ୍ତି, କେମିତିକା ଚଳନ୍ତି? ଏଇଟା ଯାହା ହୁଏ, ବାପା ଅଛନ୍ତି, କାମ ଦୁଃଖ କରନ୍ତି, ଚଳୁଛନ୍ତି। ବାପା ଆଜି ଅଛନ୍ତି, କାଲି ନା, ସେ ଯାହା ହଉ ଚଳେଇଛନ୍ତି, ପଛପଟେ ଚାଲିଛି। ଏଇ ସାଇକେଲ ଦୋକାନ କରିକି ଆପଣ କେତେ ଟଙ୍କା ମାସକୁ ରୋଜଗାର କରିପାରନ୍ତି? ମାସକୁ 3-4 ହଜାର, 5 ହଜାର ଏଇ ଭିତରେ ରୋଜଗାର ଖାଲି କାମ କରୁଛି। ଆଉ ଯେଉଁ କଥା କହୁଛନ୍ତି, ଯଦି ଗୋଟେ ବ୍ୟାଟେରୀ ଗାଡ଼ି ଆପଣଙ୍କ ହୁଅନ୍ତା, ବ୍ୟାଟେରୀ ଗାଡ଼ି ହେଲେ ମୁଁ ଆଉ ଟିକେ ସୁବିଧାର ଯାଇ ଆସିପାରନ୍ତି। ମାର୍କେଟରୁ ସାଙ୍ଗେ ସାଙ୍ଗେ ଆଣନ୍ତି, ଯେଉଁ ଜିନିଷଟେ ହେଲା କାହାକୁ ପଠେଇ ଦେଉଛି, ଯାଇକି ମୁଁ ଶୀଘ୍ର ଯାଇକି ଶୀଘ୍ର ଆସିପାରୁନି, ଏଇ ଅସୁବିଧାର କରୁଛି, ବି ଯାଇ ଆସିପାରୁନି। ଆଉ ଲୋନ୍ଟେ ମଧ୍ୟ ସରକାର ତରଫରୁ ମିଳିଲେ ଆପଣ ଉପକୃତ, ଦୋକାନଟା ଆଉ ଟିକେ ଭଲ କରିପାରିବେ। ତେବେ କ'ଣ ସରକାରଙ୍କୁ କ'ଣ କହିବେ, ତଥା ପ୍ରଶାସନ ଯେଉଁମାନେ ବିଡ଼ି ଅଛନ୍ତି ତାଙ୍କୁ ସବୁ କ'ଣ କହିବେ, ଜଣେଇବେ ଆପଣଙ୍କ ଅସୁବିଧା ବିଷୟରେ? କ'ଣ ଜଣେଇବେ, ଏଇ ତ ଜଣଉଛି, ଆପଣ ଯାହା କରିବେ ବିଚାର କରିବେ, ଆପଣଙ୍କର ଲକ୍ଷ୍ୟ ମୁଁ କରିବି କ'ଣ। ନିଶ୍ଚିତ ଭାବରେ ଏ ଯେଉଁ ଥିଲା ପ୍ରତିକ୍ରିୟା, ଇଏ ହେଉଛନ୍ତି ଜଗବନ୍ଧୁ ମହାଳି। ତେବେ ତାଙ୍କର ଶାରୀରିକ ଅକ୍ଷମତା ଆଗରେ ଯେଉଁ ଇଚ୍ଛା ଶକ୍ତି ରହିଛି, ସେ ଇଚ୍ଛା ଶକ୍ତିକୁ, ଶାରୀରିକ ଅକ୍ଷମତାକୁ ସେ ହାର ମାନିଛନ୍ତି। ତେବେ ତାଙ୍କର ଯେଉଁ ବ୍ୟବସାୟ କରୁଛନ୍ତି, ଯେଉଁଠୁ 2 ପଇସା ରୋଜଗାର କ୍ଷମ ହୋଇଛନ୍ତି, କିନ୍ତୁ ତାହା ବର୍ତ୍ତମାନ ଆର୍ଥିକ ଅବସ୍ଥା, ତାଙ୍କର ପରିସ୍ଥିତି ଭଲ ନଥିବାରୁ ସେ ବର୍ତ୍ତମାନ ସେ ତାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ତେବେ ତାଙ୍କର ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ କହିବେ, ତାଙ୍କର ବର୍ତ୍ତମାନ ସେ ରୋଜଗାରକ୍ଷମ ଗୋଟେ ପ୍ରକାର, କିନ୍ତୁ ବର୍ତ୍ତମାନ ହେଉଛି ତାଙ୍କର ସେ ଯେଉଁ ଦୋକାନକୁ ଚଳାଇବା ପାଇଁ ତାଙ୍କ ପାଖରେ ଆର୍ଥିକ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ କିଛି ଦେନେ ସାହାଯ୍ୟ କରିନେ, ଗଭର୍ଣ୍ଣମେଣ୍ଟ ବି କିଛି ତା ଗୋଟେ ଉତ୍ତୀର ଉପକୃତ ହେବ। ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ କଲେ ସେ ଆଉ ଉପକୃତ ହେଇପାରିବ? ଆଉ କିଛି ଡେଭଲପମେଣ୍ଟ କରିପାରିବ, ଆଉ କିଛି ତାର ସଂସ୍ଥା କିଛି କରିପାରିବ, ପଇସା କିଛି ବ୍ୟବସ୍ଥା ହେଇପାରିବ, ଆଉ କିଛି ତାର ଯନ୍ତ୍ରପତ୍ର କିଣିପାରିବ, କିଛି ବ୍ୟବସ୍ଥା ହେଇପାରିବ, କି ବ୍ୟାଟେରୀ ଗାଡ଼ି କରିପାରିବ, କି ଯିବ ପାଇଁ କେତେ ତାକୁ କାନ୍ଧରେ ପକେଇକି ଆଣିଥିବେ, ଭାଇ ମାନେ ବାପା ମାନେ କେତେ ମା ମାନେ କେତେ କାନ୍ଧରେ ପକେଇକି ଆଣୁଥିବେ? ଆଜ୍ଞା, ଆପଣ କ'ଣ କହିବେ, ସେ ଦିବ୍ୟାଙ୍ଗ ହୋଇ ମଧ୍ୟ ହାର ମାନୁନାହାନ୍ତି? ଯାହା ହଉ, ସେଇ ଛୋଟା ଗୁଡ଼ାରେ ଯାହା ହଉ ଆଗରୁ ତ ପେଙ୍ଗେ ପେଙ୍ଗେ ଚାଲୁଥିଲେ, ଆସୁଥିଲେ ସେଇ ଗୁଡ଼ାରେ, ଯାହା ହଉ ତାଙ୍କୁ ଗୋଟେ ଗାଡ଼ି ମିଳିଛି, କିନ୍ତୁ ବ୍ୟାଟେରୀ ଗାଡ଼ି ହେଲେ ତାଙ୍କୁ ସୁବିଧା ହୁଅନ୍ତା ଯିବା ଆସିବା ପାଇଁ, ଆଉ ଲୋନ୍ ହେଲେ ତାଙ୍କର ଜିନିଷପତ୍ର କିଣିବା ପାଇଁ, ବଡ଼ର ଟିକେ ଆକାର କରିକି ଜିନିଷପତ୍ର ରଖିବା ପାଇଁ ସୁବିଧା ହୁଅନ୍ତା ଏସବୁ। ତାହେଲେ ସରକାରଙ୍କୁ ଆପଣ ଏମିତି ଦେବେ? ଆଜ୍ଞା, ନିହାତି ଭାବେ ଇଏ ତାଙ୍କ ଥିଲା ଗ୍ରାମବାସୀଙ୍କର ପ୍ରତିକ୍ରିୟା ଥିଲା। ଯେଉଁ ଜଗବନ୍ଧୁ ରହିଥିଲେ, ସେ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ ତାହାକୁ ତାଙ୍କ ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି ଆଗରେ ଯେଉଁ ଜନ୍ମରୁ ଦିବ୍ୟାଙ୍ଗ ମଧ୍ୟ ତାଙ୍କ ଆଗରେ ହାର ମାନିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ଯେଉଁ ଦୃଷ୍ଟି କେବେ ଏଇ ଜଗବନ୍ଧୁଙ୍କ ଉପରେ ପଡ଼ୁଛି, ଏବଂ ଜଗବନ୍ଧୁ ତାଙ୍କର ଏଇ ବ୍ୟବସାୟକୁ ଆହୁରି ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସଞ୍ଜୟ କୁମାର ମହାଳି, ଅର୍ଗସ୍ ନ୍ୟୁଜ୍।